ପ୍ରଥମେ ସୋରିଷ ତେଲ ଦେବେ। ସୋରିଷ ତେଲ ଗରମ ହେଲା ପରେ ତେଜପତା ଆଉ ପିଆଜ ତା ସହିତ ମିଶାଇ ଭାଜିବା। ଭାଜିଲା ପରେ ମସଲା ପିଆଜ ଭାଜି ଭାଜିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ପିଆଜ ଭାଜି ହେବା ପରେ ପିଆଜ ଭାଜି ହେଲା ବେଳେ ମଟନକୁ ଭଲ ଭାବରେ ଧୋଇ ତାକୁ ଟିକେ ପାଣି ନିଗିଳିଲା ଭଳିଆ ଜାଗାରେ ରଖିଦେବା। ବର୍ତ୍ତମାନ ପିଆଜ ହେଇଯାଇଛି। ଏବେ ପିଆଜ ତାପରେ ଅଦା ରସୁଣ ପଡ଼ିବ। ବର୍ତ୍ତମାନ ଅଦା ରସୁଣ ପଡ଼ିବାକୁ ଯାଉଛି। ଅଦା ରସୁଣ ପଡ଼ିଯାଇଛି। ବର୍ତ୍ତମାନ ଅଦା ରସୁଣ କିଛି ସମୟ ଭାଜିବାକୁ ଦେବାକୁ ପଡ଼ିବ। ଭାଜିବି ଛାଡ଼ିବି ଛାଡ଼ିଦେବାକୁ ପଡ଼ିବ 5-10 ମିନିଟ। ବର୍ତ୍ତମାନ ଅଦା ରସୁଣ ଭାଜା ଚାଲିଛି। ଅଦା ରସୁଣ ଭାଜି ହେଲା ପରେ ଗରମ ମସଲା ହଳଦୀ ଡାଲଚିନି ପଡ଼ିବ। ପାର୍ଟ ଟୁରେ ମଟନ କରି ଦେଖିବେ ଆପଣ। ପାର୍ଟ ୱାନରେ ପିଆଜ ମସଲା ପିଆଜ ଅଦା ରସୁଣ ଭଜା କରିଥିଲା। ଗୁଣ୍ଡ ମଟନ ମସଲା ପଡ଼ିଲା। ବର୍ତ୍ତମାନ ମଟନ ମସଲା ଅଳ୍ପ କିଛି ପାଣି ସ୍ଲୋ ଆଞ୍ଚରେ କିଛି ସମୟ ମସଲାକୁ କଷିବାକୁ ପଡ଼ିବ। ମସଲା ହେଲା ପରେ ମଟନଟା ପଡ଼ିଛି। ବର୍ତ୍ତମାନ ମଟନ କହିଲା ବର୍ତ୍ତମାନ କଷା ଚାଲିବ। ବର୍ତ୍ତମାନ ମଟନ କଷା ମଧ୍ୟମ ଧରଣର ହୋଇଗଲାଣି। ଆଉ 5-10 ମିନିଟ କଷାଯିବ। ତାପରେ କୁକରର ସିଟି ଆଡ଼କୁ ଆମେ ଗତିକ୍ରମ କରିବା। ମଟନ ମଧ୍ୟମ ଧରଣର କଷା
ବର୍ତ୍ତମାନ ଅଳ୍ପ ପରିମାଣରେ କିଛି ପାଣି ଦେଇଦେବା ମଟନ ଉପରେ, ପାଣି ଦେଲା ପରେ ସିଟି ପ୍ରୟୋଗ କରିବା। ସିଟି ମାରୁଛି ବର୍ତ୍ତମାନ, ତିନି ଚାରିଟି ସିଟି ମାରିବା ଦରକାର। ବର୍ତ୍ତମାନ ଦେଶୀ ଖାସି ମାଂସ ରେଡ଼ି। ଆଣିଛୁ ଭାଇ? ଆଣିଛୁ ଭାଇ।